ସତରେ ଏ ଗାଁ ଗୋଟେ ଅଭିଶାପ ପାଇଯାଇଛି, ସେ ବର ପାଇନି, ସେ ଅଭିଶାପ ପାଇଯାଇଛି କି କୌଣସି ବି ସୁବିଧା ଏ ଗାଁକୁ ପହଞ୍ଚିବନି। ଗାଁର ଯେତିକି ଲୋକଙ୍କ ସହିତ ଆମେ କଥା ହେଲେ ମୋତେ ସେମିତି ହିଁ ଲାଗୁଥିଲା, ମାନେ ଅଭିଶାପ ପାଇଲା ଭଳିଆ ଏ ଗାଁଟି ଏମିତି ପଡ଼ି ରହିଛି। ଦିଦି ଅଛ ଘରେ? ମୁଁ ତମ ଗାଁକୁ ଆସିଥିଲି, ବୁଲୁଥିଲି ଆସିଥିଲି। ଇଏ ତମ ଘର? ବସିବି ଟିକେ, ଶୀତ ଦିନରେ ବି ଏମିତି ଖରା। ଇଏ ତମ ଘର? ଏଠି କେତେ ଜଣ ରହୁଛ? ଘରେ ଆମେ ମା ଛୁଆ ଦୁଇ ଜଣ। ମା ଛୁଆ ଦୁଇ ଜଣ? ସ୍ୱାମୀ? ସ୍ୱାମୀ ତ ଡେଟ୍ ହେଇଯାଇଛି। ଡେଟ୍ ହେଇଯାଇଛି। ଭତ୍ତା ପାଉଛ? ଭତ୍ତା? ହଁ ଭତ୍ତା 500। 500 ଟଙ୍କା ଅଣ୍ଟି ଯାଉଛି? 500 ଟଙ୍କା ନାଇଁ ଅଣ୍ଟୁ। ହଁ କାହିଁକି ଅଣ୍ଟୁନି? ଆଉ ପରିବାର ଛୁଆ ପରିବାର ଯେଉଁଠୁ ଅଛନ୍ତି ଅଣ୍ଟିବ। ଆଚ୍ଛା ଆଉ ପକ୍କା ଘର ପାଇନ? ଏମିତି ମାଟି ଘରେ ରହୁଛ? ନାଇଁ ପକ୍କା ଘର ପାଇନି। ପକ୍କା ଘର ପାଉନାହିଁ କି ଆମର ଯେଉଁ ଖୁଣ୍ଟୁକଟାରେ ଯେଉଁ ନେତା ମଜା ସିଏ ଆମର ଆସିଥିଲେ ବି କାଟିକି ସିଏ ଆଉ ପଇସା ପାଇକି ଦେଇଦେଉଛନ୍ତି ଆଡ଼େ। ଆମକୁ କାଇଁ ଦଉଛନ୍ତି? ଭୋଟ ନେଲା ବେଳେ ପଡି ରହୁଛନ୍ତି, ନିୟମ ପ୍ରମାଣ କରିକି ଭୋଗ ଧରେଇକି ଭୋଟ ନଉଛନ୍ତି। କଣ ଦେଇକି? ହାର ତ ଧରେଇକି। ଆଚ୍ଛା ଭୋଗ ଧରେଇକି ରାଡ ନିୟମ କରଉଛନ୍ତି? ରାତିରେ ହାତୀ ଆସୁଛନ୍ତି? ତମେ ମାନେ ଘର ଭିତରକୁ ପଳେଇ ଆସୁଥିବେ ତ ହାତୀ? ହାତୀ ହେଇଠେ ଦିଦି, ହେଇଠି ଠିଆ ହେଇକି ଆମେ ଏଇଠି ଶୋଇଛୁ, ଆମ ଝିଅ କହିଲା ନାନି ହାତୀ ଆସିଛି, ମୋ ବାପାଟି ଆସିଛନ୍ତି, ସେ ଘରେ ହେଇ ଶୋଇଛନ୍ତି। ହାତୀ ଯଦି ଏଇ ତାଟି କଣାରେ ଡୁବିଲା ବେଳକୁ ତୁନି କି ନିଶୁଦ୍ଧିଆ ହେଇକି ଆମ ହପଟ ମୁଡ଼ରେ ରହିଲୁ ରହିଲୁ ସାଇରୁ ଉଠିକି ହେଇ ଦିନ ସିଏ ତାଙ୍କର ମା ପୁଅ କହିଲେ ଆମକୁ ହାଉଳି ହେଲେ, କହିଲେ ହାତୀ ଆସୁଛନ୍ତି ଘରୁ ପଦାକୁ ବାହାରୁନି। ଆମେ ତ ଦେଖୁଛୁ ଆଉ ପାଟି ତ କରୁନୁ, ପାଟି କରେ ସେ ଘର ପଶିକି ଭାଙ୍ଗିବ ମାରେଣା ହାତୀ ଯେ ଆସି ଯୋଉଖୁଣୁ ଟିକେ ପାଖେଇ ଗଲା ସେଠି ବାଲିଗଦାଟା ବିଞ୍ଚିଲା, ବିଞ୍ଚିକି ଯାଇକି ପାଖେଇ ଗଲା ଯୋଉ ଘରୁ ବାହାରିକି ଗଲୁ ହେରି ଯାଇକି ଘରୁ ଫେର ଆଉ ଏବେ ଦିନେ ଦୁଇ ତିନି ଦିନ ଛାଡ଼ିକି ଏଇ କରେ କରେ ହାତୀ ଆସିଲା ଏଠି କଦଳୀ ଗଛ ଘର ରାଦୁ ଖୋଲି ଯାଉଥିଲି, ଫେର ଛୁଆ ପିଲା ଧରିକି ବାହାରିକି ପଳେଇଲି, ରାତି ଶୁଭୁନି। ମୁଁ ଗୋଟେ ନାଟିନି ତିଣଟା ଅଛି ଦୁଆର ମଧ୍ୟରେ ଥୋଇକି ଯେତେବେଳେ କୁକୁର ପୋଷୁନି ମୁଁ ବାଡ଼ଉଛି ହାତୀ ନଉଟିକି। କେତେ ରାତି ଏମିତି ଶୋଇନ? ରାତି ମୁଁ ପ୍ରାୟ 7-8 ରାତି ହେଲା ଶୁଣିନି, ମୋ ମୁହଁଟା ଜାମୁଆ ପଡ଼ିଯାଇଛି। 7-8 ରାତି ହେଲା ଶୋଇନ? ହାତୀ ଘୋଡ଼ଉଛ? ହଁ ମୁଁ 12 ସନ୍ଧ୍ୟା ବେଳକୁ ଶୋଉଛି ଯେ 2 ରାତିରେ ଯାଇକି 3 ବେଳକୁ ଶୋଉଛି ଟିକେ। ଆଚ୍ଛା ମୋତେ ନିଦ ହଉନି, ଡରିକି ମୁଁ ପିଲା ଛୁଆ ଘରେ ହଁ ମୁଁ ସବୁ ବସୁଛି ପରା ହେଇଠି ଆର ମଧ୍ୟରେ ହେଇ ବସୁଛି ଭୟରେ, ସେ ଛୁଟିଆଟି ନା ଘର ପ୍ରମାଣ। ପକ୍କା ଘର? ପକ୍କା ଘର ଆସିନି ପରା ଦେଉନାହାନ୍ତି, କହୁନ ସରପଞ୍ଚଙ୍କୁ ନେତା ମନ୍ତ୍ରୀଙ୍କୁ ବିଡ଼ିଓ ବାବୁଙ୍କୁ। ମୁଁ ଯାଇକି ବଡ଼ମ୍ବାରେ ଆର ବର୍ଷ ଫଟୋ ମୋ ଫଟୋ ମୋ ଘରର ଫଟୋ ନେଇକି ଏଇ ବିଡ଼ିଓ ପାଖରେ ପକେଇକି ଆଇଲି, କାଇଁ ଘର ତ ନାହିଁ। କେତେ ବର୍ଷ ହେଲା? ବର୍ଷେ ହେଲା ଆସିନି। ନାଇଁ ପଚାରିଛ? ତାପରେ ଆଉ ଥରେ ପଚାରିଛି ଯେ ସିଏ ଆଗରୁ ଯିଏ ପୁରୁଣା ନମୁନି ଥିଲେ କହିଲି ଦାଦା ଆଉ କଣ ପାଇଁ ଆର ବର୍ଷ ତ ଆମକୁ ସାଙ୍ଗରେ ନେଇକି ଗଲ ପକେଇଲେ କଣ ପାଇଁ ଘରେ ଆସୁନି ଏବେ କଥା ଏବେ ପଚାରିଲି, ସେ କହିଲେ ଝିଅ ଘରର ଆସୁନି ତମର ଜନଗଣନା ନାହିଁ। ମୁଁ କହିଲି ଜନଗଣନା ନାହିଁ ଯେମିତି ଆଗରୁ ଯୋଉ 2-3 ଘର ଆସିଲା କେମିତି ଆସିଲା, ଆମର ଯଦି ଜନଗଣନା ନାହିଁ ଏତିକି ମୁଁ କହିଲି। ଆଜ୍ଞା ଜୀବନକୁ ଏମାନେ ପୁରା ବିପଦରେ ପକେଇ ଦେଇକି ଏଇଠି ଏମାନେ ଏମିତି ବଞ୍ଚିଛନ୍ତି, ଯଦି ମୁଣ୍ଡ ଗୁଞ୍ଜିବା ପାଇଁ ଏମାନଙ୍କୁ ଯଦି ଟିକେ ପକ୍କା ଘର ମିଳିଯାଏ ଏହି ହିତାଧିକାରୀମାନଙ୍କୁ, ଆଜ୍ଞା ଆପଣମାନଙ୍କ ପାଖରେ ଏମାନେ ଚିର ଋଣୀ ହେଇକି ରହିବେ। ଆଜ୍ଞା।